ନମସ୍କାର। ଆଜିର ଏହି ଇ ଶିକ୍ଷାଦାନ କାର୍ଯ୍ୟକ୍ରମରେ ସରସ୍ୱତୀ ଶିଶୁ ମନ୍ଦିର କଲାଜୁରୀ ତରଫରୁ ମୁଁ ମୁକେଶ ସମସ୍ତଙ୍କୁ ସ୍ୱାଗତ ତଥା ଅଭିନନ୍ଦନ ଜଣାଉଛି। ଆଜିର ଆଲୋଚନାର ବିଷୟ ହେଉଛି ଷଷ୍ଠ ଶ୍ରେଣୀ ଭୂଗୋଳ ବହିର ଏସିଆ ମହାଦେଶ। ପୃଥିବୀର ବୃହତ୍ତମ ମହାଦେଶ ଏସିଆର ଅଧିକାଂଶ ଭାଗ ପୂର୍ବ ଗୋଲାର୍ଦ୍ଧରେ ଅବସ୍ଥିତ। ଏହାର ଅବସ୍ଥିତି 10 ଡିଗ୍ରୀ ଦକ୍ଷିଣ ଅକ୍ଷାଂଶ ଓ 80 ଡିଗ୍ରୀ ଉତ୍ତର ଅକ୍ଷାଂଶ ଏବଂ 25 ଡିଗ୍ରୀ ପୂର୍ବ ଦ୍ରାଘିମା ଓ 170 ଡିଗ୍ରୀ ପଶ୍ଚିମ ଦ୍ରାଘିମା। ସୁଏଜ୍ କେନାଲ ଦ୍ୱାରା ଏହା ଆଫ୍ରିକା ଠାରୁ ଅଲଗା ହୋଇଛି। ଏସିଆର ଉତ୍ତରରେ ସୁମେରୁ ମହାସାଗର, ପୂର୍ବରେ ପ୍ରଶାନ୍ତ ମହାସାଗର, ଦକ୍ଷିଣରେ ଭାରତ ମହାସାଗର, ଦକ୍ଷିଣ ପଶ୍ଚିମରେ ଆଫ୍ରିକା ଏବଂ ପଶ୍ଚିମରେ ୟୁରୋପ ମହାଦେଶ ଅବସ୍ଥିତ। ପ୍ରାକୃତିକ ବିଭାଗ। ଭିନ୍ନ ଭୂପ୍ରକୃତି ବିଶିଷ୍ଟ ଏସିଆର କେନ୍ଦ୍ରାଞ୍ଚଳରେ ପର୍ବତମାଳା, ଦକ୍ଷିଣରେ ମାଳଭୂମି ଓ ନଦୀ ଉପତ୍ୟକା ଏବଂ ଉପକୂଳବର୍ତ୍ତୀ ଅଞ୍ଚଳରେ ସମତଳ ଭୂମି ରହିଛି। ଏସିଆରେ ଥିବା ପୃଥିବୀର ଉଚ୍ଚତମ ମାଳଭୂମି ପାମିରକୁ ପୃଥିବୀର ଛାତ ବା ପାମିର ଗ୍ରନ୍ଥି କୁହାଯାଏ। ପୃଥିବୀର ସର୍ବୋଚ୍ଚ ଗିରିଶୃଙ୍ଗ ଏଭରେଷ୍ଟ ହିମାଳୟରେ ଏବଂ କେଟୁ ବା ଗଡ଼ୱିନ୍ ଅଷ୍ଟିନ୍ କାରାକୋରମ ପର୍ବତରେ ରହିଛି। ଏସିଆ ମହାଦେଶରେ ଅନେକ ଗୁଡ଼ିଏ ନଦୀ ମଧ୍ୟ ପ୍ରବାହିତ। ନଦୀଗୁଡ଼ିକ ମଧ୍ୟରୁ ସିନ୍ଧୁ, ଗଙ୍ଗା, ବ୍ରହ୍ମପୁତ୍ର, ଇରାବତୀ, ମେକଙ୍ଗ, ସାଲୱିନ୍, ହୋୟାଙ୍ଗହୋ, ୟାଙ୍ଗସିକିଆଙ୍ଗ, ଓଭ୍, ଇନିସି, ଲେନା, ୟୁଫ୍ରେଟିସ୍, ଟାଇଗ୍ରିସ୍, ମହାନଦୀ, ଗୋଦାବରୀ, କୃଷ୍ଣା, କାବେରୀ ଇତ୍ୟାଦି ଅନ୍ୟତମ। ଏହି ନଦୀଗୁଡ଼ିକର ଉପତ୍ୟକା ଓ ତ୍ରିକୋଣଭୂମି ଅଞ୍ଚଳ ଅଧିକ ଶସ୍ୟ ଶ୍ୟାମଳା ହୋଇଥିବାରୁ ଏହି ଅଞ୍ଚଳରେ ଘନ ଜନବସତି ମଧ୍ୟ ଦେଖାଯାଏ। ଏସିଆକୁ ଏକ ବୈଚିତ୍ର୍ୟମୟ ମହାଦେଶ ବୋଲି ମଧ୍ୟ କୁହାଯାଏ, କାରଣ ଏହାର ଜଳବାୟୁ ସମାନ ନୁହେଁ। ଏହାର ଭୌଗୋଳିକ ଅବସ୍ଥିତି, ଏହାର ଭୂମିରୂପ ଭିନ୍ନ ଭିନ୍ନ। ଏସିଆ ମହାଦେଶରେ ରହୁଥିବା ଲୋକମାନଙ୍କର ଧର୍ମ, ଭାଷା, ବେଶ ପୋଷାକ ମଧ୍ୟ ଭିନ୍ନ। କେଉଁ ଅଞ୍ଚଳରେ ଅଧିକ ଶୀତ ହୁଏ ତ ପୁଣି କେଉଁ ଅଞ୍ଚଳରେ ଅତ୍ୟଧିକ ଗରମ। ଏହି ଭିତ୍ତିରେ ଏସିଆର ମହାଦେଶ ସାରା କୌଣସି ଏକ ନିର୍ଦ୍ଦିଷ୍ଟ ଜଳବାୟୁ ପରିଲକ୍ଷିତ ହୁଏ ନାହିଁ। ତେଣୁ ଏସିଆକୁ ଏକ ବୈଚିତ୍ର୍ୟମୟ ମହାଦେଶ କୁହାଯିବା ହିଁ ଯଥାର୍ଥ।